ଇଚ୍ଛା ଓ ପରିଣତି। କବିତାର ଦ୍ୱିତୀୟ ଭାଗ। କ୍ରୂର କାଳ ଆଗରେ ଇଚ୍ଛାର ପରିଣତି କିଭଳି ଅତ୍ୟନ୍ତ ନିର୍ମମ, ତାହା ଏ କବିତାରେ ଶବ୍ଦାୟିତ। କୁଳାୟ ରଚନା କରିବାର ଇଚ୍ଛା ଥିଲା ତ ସାଥୀ, କୁଳାୟ ରଚନା କରିବାର ଇଚ୍ଛା ଥିଲା ତ ସାଥୀ, ପତ୍ର ବହଳ ଗହନ ଶାଖାରେ। ଭାବିଥିଲି ତମେ ସାଥୀ ହେଇ ବାହି ନେବ ପଥ, ଭାବିଥିଲି ତମେ ସାଥୀ ହେଇ ବାହି ନେବ ପଥ, ଛାଡ଼ି ଦେଇଗଲ ଲୁବ୍ଧ ଘର ଚାଲି। ଜୀର୍ଣ୍ଣ ଶୀର୍ଣ୍ଣ ଲହୁ ଲୁହାଣ ହେଇ କଲି କାକୁତି, କ୍ରୂର ସେ କାଳ ଅତି କ୍ରୂର, ବୃଥା ପ୍ରୟୋଜନ ନ ଶୁଣିଲେ କେହି ମୋର ହାହାକାର। ନଖ ଆଉ ଦନ୍ତର ଶିକାର ହେଲି ବାରମ୍ବାର, ନ ଶୁଣିଲେ କେହି ମୋର ହାହାକାର। ସବୁ କ୍ଷେତକୁ ଗୋଟେଇ ଯେବେ କଲି ଚାଲିବା ଆରମ୍ଭ, ମୋ ଦେହେ ବର୍ଷିଲା କୁଳ କୁଳ ପଥର। ଛିନ୍ନ ହେଲା ଅଙ୍ଗ, ଛିନ୍ନ ହେଲା ଅଙ୍ଗ, ଓଠରୁ ଝରେ ରୁଧିର, ସମାଜ ସାଜିଲା ମୋ ପାଇଁ ଅତି ନିଷ୍ଠୁର। ଚାଲିଗଲା କଜ୍ଜଳ, ଚାଲିଗଲା ସମୟ ଲାଗିଲା କଜ୍ଜଳ, କଳା ମୋ ମସ୍ତକେ ଲଜ୍ଜାବାନ ତଡ଼ିଦେଲେ ଘରୁ ମତେ। ବ୍ୟର୍ଥ ଗଲା କ୍ଷଣିକରେ ସବୁ ମିନତି ମୋର, ଠିକଣା ପାଇଲି କିରୋସିନ ଆଉ ପ୍ରଦୀପର। ହିଂସ୍ର କଳରବ ଗାଇଲା ଉଲ୍ଲାସର ଗୀତ, ପହଞ୍ଚିଗଲି ମୁଁ ଶ୍ମଶାନ ଘାଟ। ଇଚ୍ଛା ଥିଲା କୁଳାୟ ରଚନା କରିବାର ସାଥୀ, ଇଚ୍ଛା ଥିଲା କୁଳାୟ ରଚନା କରିବାର, ପରିଣତି ସଦସ୍ୟା ମୁଁ ଶ୍ମଶାନ ଘାଟର।